ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିର ବ୍ଲଗ୍ ବନେଇବାର କାରଣ ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିପାରୁଥିବେ। ଚାଲନ୍ତୁ, ସେ ବିଷୟରେ କିଛି କଥା ହେବା, ଆସନ୍ତୁ। ତାହେଲେ ଆସନ୍ତୁ, ସେ ଟପିକ୍ ବିଷୟରେ କଥା ହେବା। ତ ଲବ ଭାଇ ବିଷୟରେ, ତ ଲବ ଭାଇ ଗୋଟେ ୟୁଟ୍ୟୁବର, ମୋ ଓଡ଼ିଆ ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ମାନେ ବହୁତ ଦେଶ, ଆମର ବିଦେଶୀ ବହୁତ ଦେଶ, ଯେମିତିକି ଚାଇନା ହେଉ କି ବହୁତ ଦେଶ, ଯେମିତି ଆମ ଇଣ୍ଡିଆ ବାହାରେ ଯେତିକି ଦେଶ ଅଛନ୍ତି, ତାଙ୍କେ ଏକ୍ସପ୍ଲୋର୍ କରିଛନ୍ତି। ତ ବହୁତ ଜାଗା ଯାଇକି ଏକ୍ସପ୍ଲୋର୍ କରୁଛନ୍ତି, ଭିଡ଼ିଓ ବି ବନେଇଛନ୍ତି। ମାନେ ବ୍ଲଗ୍ ଭିଡ଼ିଓ ବନେଇକି ବ୍ଲଗ୍ ଏମିତି ଛାଡ଼ୁଛନ୍ତି। ତ ରିସେଣ୍ଟଲି ନ୍ୟୁଜ୍ କ'ଣ ହେଇଛି ନା, ତାଙ୍କର ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରସେ ଭିଡ଼ିଓ ଚାଲିଛି, କାହିଁକି ନା ତାଙ୍କ ସବୁ ଗାର୍ଲଫ୍ରେଣ୍ଡ ସୁଇସାଇଡ଼୍ କରିଦେଇଛି। ତାଙ୍କର ସ୍ତ୍ରୀ ଅଛି, ତାଙ୍କର ଝିଅ ଅଛି। ମାନେ ମୁଁ ସବୁ କହୁନି ସେ ଭିଡ଼ିଓ ଫେକ୍ ବୋଲି। କିଛି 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 କଥା ଅଛି, ଯେମିତିକି ମୋର ମୋତେ ଯେମିତି ମୋର ଅଧିକାର ମୁଁ କହୁଛି, ଯେମିତି ମୁଁ ବି ଗୋଟେ ସବସ୍କ୍ରାଇବର, ତ ସେଇ ହିସାବରେ ମୋ ଓପିନିଅନ୍ ଆପଣମାନଙ୍କୁ ଜଣାଉଛି। ଯେମିତିକି ତାଙ୍କ ସ୍ତ୍ରୀ ଅଛି, ଆପଣମାନେ ତ ଦେଖୁଥିବେ ତାଙ୍କ ସ୍ତ୍ରୀ। ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ଇଏ ହେଲା ତାଙ୍କ ସ୍ତ୍ରୀ ଆଉ ଇଏ ହେଲା ତାଙ୍କ ଛୋଟ ଛୁଆ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି? ଲବ ଭାଇଙ୍କର ସ୍ତ୍ରୀ ବି ଆପଣମାନଙ୍କୁ ଲାଗୁଛନ୍ତି? ବେଶ ଦେଖନ୍ତୁ, ତା ବଡ଼ି ଲାଙ୍ଗୁଏଜ୍ ଦେଖନ୍ତୁ। ହଁ, ମୁଁ ମନା କରୁନି, ଲବ ଭାଇ ତାଙ୍କେ ବି ଆଗେ ସେମିତି ଥିଲେ, ଏବେ ୟୁଟ୍ୟୁବ୍ ବ୍ଲଗ୍ ବନେଇ ଟିକେ ଇଏ ଅଛି, ଭଲରେ ଅଛନ୍ତି, ସେମିତି କିଛି କହୁନି। କିନ୍ତୁ ହେଲେ ବି ଦେଖନ୍ତୁ, ତାହେଲେ ମୁଁ ବି ମାନୁଛି ତାଙ୍କ ସ୍ତ୍ରୀ ହେଇପାରେ, କିନ୍ତୁ କିଛି ପ୍ରମାଣ ଅଛି କି? କିଛି ପ୍ରୁଫ୍ ଅଛି କି? କିଛି ପ୍ରୁଫ୍ ନାହିଁ ନା। ତ ଏମିତି ମିଡ଼ିଆ ଆଗରେ ଆସି ତ କହିଦେଲେ ହେବ ନାହିଁ ମୁଁ ତାଙ୍କ ସ୍ତ୍ରୀ ବୋଲି। ଏମିତି ତ ବହୁତ ଜଣ ଅଛନ୍ତି, ସେମିତି ହେଲେ ବି ବାହାରିବେ। ତ ଡିଏନ୍ଏ ଟେଷ୍ଟ କଲେ ଜଣାପଡ଼ିବ। ପ୍ରୁଫ୍ ବି ଦରକାର ନା। ଆଧାର କାର୍ଡ଼ରେ ତାଙ୍କ ନାଁ ଅଛି କହୁଛନ୍ତି ତାଙ୍କ ସ୍ତ୍ରୀ, ଠିକ୍ ଅଛି। ଲବ ଭାଇଙ୍କର ଆଧାର କାର୍ଡ଼ରେ ନାଁ ଥିଲେ ବି ତ ସେମିତି ଫେକ୍ ଆଧାର କାର୍ଡ଼ ଆମେ ବି ବନେଇ ପାରିବା ନା। ଏବେ ଦେଖନ୍ତୁ, ମୁଁ ବି ଫେକ୍ ଆଧାର କାର୍ଡ଼ରେ ମୋ ସ୍ତ୍ରୀ ଜାଗାରେ ଆମ ଓଡ଼ିଆ ହିରୋଇନ୍ କାହାର ବି ନେଇପାରେ। ହଁ, ତ ଆଉ ଯଦି ସେ ଅଧିକାର ଯଦି କହୁଛନ୍ତି ମୋ ସ୍ୱାମୀ ବୋଲି, ତାହେଲେ 10 ବର୍ଷ ହେଲାଣି ତାଙ୍କେ କୁଆଡ଼େ ଯାଇଥିଲେ? बात तो सही है। 10 ବର୍ଷ ହେଲାଣି କୁଆଡ଼େ ଯାଇଥିଲେ? ଆଜି କେମିତି ଆସିକି କହୁଛନ୍ତି କି ଲବ ମୋ ସ୍ୱାମୀ ବୋଲି? ହୁଁ? ନା, ଏଇଟା ଟିକେ ଭାବିବା କଥା ନା। ତ ଏବେ ଭାଇ ଯେଉଁ ଜାଗାରେ ଅଛି, ତ ଭଲ ଇନକମ୍ ଅଛି, ଭଲ ସୋସିଆଲ ମିଡ଼ିଆ ଲୋକ ଜାଣିଛନ୍ତି। ତ ସେଇ ହିସାବରେ କ'ଣ ଆସିକି ଇଏ ଦାବି କରୁଛି? ଯଦି ଦାବି କରିବାର ଥିଲା, ତାହେଲେ ହାଗିତେ ଆସିବି ଦାବି କରିଥାନ୍ତେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତ ସେ ଏବେ 10 ବର୍ଷ ଯାଇ କିଛି କହୁନଥିଲେ, ଏବେ ହଠାତ୍ ଆସି କେମିତି କହୁଛେ ମୁଁ ତାଙ୍କ ସ୍ତ୍ରୀ ବୋଲି? कैसे कैसे लोग रहते हैं यार यहाँ पर। ଆଉ ଗୋଟେ ଛୁଆ ବି ଦେଖାଉଛନ୍ତି ତାଙ୍କ ଛୁଆ ବୋଲି, ବିନା ପ୍ରମାଣରେ। ତା ଫଟୋ ଅଛି, ଯୋଡ଼ି ଫଟୋ ଅଛି, ତାଙ୍କର ଫ୍ୟାମିଲି ଫଟୋ ଅଛି, ଲବ ଭାଇଙ୍କର ନାହିଁ। କିନ୍ତୁ ମିଡ଼ିଆ ଆଗରେ ଯାଇ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ, ମୋ ଛୋଟ ଛୁଆ, ମ୍ୟାରେଜ୍ ହେଇଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା। ମୁଁ ସେଇଟା କହିବାକୁ ଚାହୁଁନି। ହେଇପାରେ ତାଙ୍କର, କେବେ ହେଇପାରେ, ମୁଁ ସେଇଟା କହୁନି। ତାଙ୍କର ହେଇପାରେ, କିନ୍ତୁ ପ୍ରମାଣ ଦରକାର ନା, ସାକ୍ଷୀ ପ୍ରମାଣ ଦରକାର। ଏମିତି ମିଡ଼ିଆ ଆଗରେ ଆସି ତ କହିଦେଲେ ହେବ ନାହିଁ। ମୁଁ ବି ମିଡ଼ିଆ ଆଗରେ କହିଦେବି ମୁଁ ବାବୁସାନର ସାନ ଭାଇ, ତ ମିଡ଼ିଆ ଆପଣମାନେ କ'ଣ ବିଶ୍ୱାସ କରିଦେବେ କି? ନାଇଁ ନା। ये सब क्या देखना पड़ रहा है? अच्छा है मैं अंधा हूँ। ସେଇ ହିସାବରେ ପ୍ରମାଣ ଦରକାର ସବୁ ଲୋକ। ତ ଯେଉଁ ଯେଉଁ ଘଟଣା ହେଇଛି ଲବ ଭାଇଙ୍କ ହିସାବରେ, ତ କହୁଛନ୍ତି ସୁଇସାଇଡ଼୍ ହେଇଛି, ସୁଇସାଇଡ଼୍ କରିଛି ସେ ଝିଅ, କିନ୍ତୁ ସେ ସୁଇସାଇଡ଼୍ କରିଛି, ସେ ଲେଖିଛି ବି ମୋ ପାଇଁ ଲବ ହଂସଦା ଦାୟୀ ବୋଲି। କିନ୍ତୁ ସେଇଟା ତ ଲବ ଭାଇ ଆସି ନିଜେ ବାଇଟ୍ ଦେଲେ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ ହେଇଛି। ବାଇଟ୍ ଦେଲେ ହିଁ ଜଣାପଡ଼ିବ, ନଦେଲେ ତ ଆମେ କିଛି କହିପାରିବାନି। ଆମେ କାହିଁକି ନା ପବ୍ଲିକ୍, ଆମ ଯେଉଁଟା ଦେଖାଯିବ ଆମେ ସେଇଟା କହିବୁ। ଏ ମିଡ଼ିଆରେ ଯେଉଁ ଦେଖାଯାଉଛି, ସବୁ ଦୋଷ ତ ଲବ ଭାଇଙ୍କ ମୁଣ୍ଡରେ ଢାଳୁଛନ୍ତି। ତ ଆମେ ତାଙ୍କୁ ହିଁ ଦୋଷ ଭାବିବା ନା, ତାକୁ ଦୋଷୀ କହିବା? ତ ଆମେ କିଛି ଜାଣୁନେ। ଗୋଟେ ପକ୍ଷିଆ ଦେଖିଲେ କିଛି ଜଣାପଡ଼ିବ ନାହିଁ ନା, ଦୁଇ ପକ୍ଷିଆ ଦେଖିବାକୁ ପଡ଼ିବ। ତାହେଲେ ଗୋଟେ ପକ୍ଷିଆ ଦେଖିଦେବେ ମିଡ଼ିଆ ବାଲା। ମିଡ଼ିଆ ବାଲା ତ ଅଲରେଡ଼ି ଏବେ ବନେଇ ଦେଲେଣି, ଲବ ଭାଇଙ୍କୁ ଦୋଷୀ କହିଦେଲେଣି, ଦୋଷୀ କରିଦେଲେଣି। ତ ଲବ ଭାଇ ଯଦି ଆସିକି ମିଡ଼ିଆ ବାଲାରେ ବାଇଟ୍ ଦେବେ, ତା ଜଣାପଡ଼ିବ। ତ ଲବ ଭାଇ ତ ତାଙ୍କେ ମିଡ଼ିଆ ବାଲାରେ ବାଇଟ୍ ଦେବେ ନା ନାହିଁ, ଗୋଟେ ଭଏସ୍ ରେକର୍ଡ଼ିଂ ବି ଆସିଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ସତ କହିବି, ସତ ୱିଥ୍ ପ୍ରୁଫ୍ ବି ନେଇକି ଆସିବି। ତମେ ଟେନସନ ନିଅନି, ଠିକ ଅଛି? ମୁଁ ଖାଲି ଯେହେତୁ ସେମାନେ ସୋସିଆଲ ମିଡିଆରେ ଇଏ ହଉଛନ୍ତି ନା, ସୋସିଆଲ ମିଡିଆରେ ତ ମତେ ନ୍ୟାୟ ମିଳିବନି। ମତେ ମିଳିବ ସୋସିଆଲ ମିଡିଆକୁ ମୁଁ ମୋ ନାଁ ଯୋଉଟା ଖରାପ ହଉଛି ସେଠୁ କାଢିବି। କିନ୍ତୁ ମେନ୍ ଜିନିଷ ହଉଛି କେସ୍ ହେଇଛି, ତା ପଛରେ ବହୁତ, ସେ ଝିଅ ଗୋଟେ ରହସ୍ୟମୟ, ବୁଝିଲ? ତମେ ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ। ତ ଲବ ଭାଇଙ୍କର କହୁଛନ୍ତି ନା କ'ଣ, ମୁଁ ତ ସୋସିଆଲ ମିଡ଼ିଆରେ ଏବେ ନ୍ୟାୟ ମାଗିବି ବୋଲି ମୋତେ ମିଳିବନି। ଏଇଟା ତ ସତ କଥା ଦର୍ଶକ ବନ୍ଧୁ, ଏଇଟା ସତ କଥା। ଲବ ଭାଇ ଯଦି ମିଡ଼ିଆରେ ମାଗିବେ, ନ୍ୟାୟ ତ ମିଳିବ। କାହିଁକି ନା ତାଙ୍କ ଗୋଟେ ପୁଅ। ଆମେ ଦେଖ, ସମାଜରେ ଆମେ ପୁଅମାନେ, ଆମକୁ ନ୍ୟାୟ ନାହିଁ। ଏବେ ଧରି ନିଅନ୍ତୁ କିଛି ବି ଘଟଣା ହେଲା, ଝିଅ ପୁଅ ବିଷୟରେ ଝଗଡ଼ା ହେଉଛି, ତ ଝିଅଟା ଫାଷ୍ଟ ପୁଅକୁ ଚାପୁଡ଼ା ମାରିଦେଲା, ସେକେଣ୍ଡ ପୁଅ ବି ଝିଅଟାକୁ ଚାପୁଡ଼ା ମାରିଲା। କିନ୍ତୁ ଭୁଲ କାହାର ରହିଲା ନା ପୁଅର। କାହିଁ ପୁଅ ମାନେ ଲେଡ଼ିଜ୍କୁ ହାତ ଉଠେଇବା ମନା ନା, ଆଇନ କାନୁନ ଲେଖା ହେଇଛି। ତ ସେଥିପାଇଁ ପୁଅମାନେ, ଏବେ ଧରି ନିଅନ୍ତୁ କେଉଁ ଝିଅ ସହିତ ବଳାତ୍କାର ହେଲା, ତାହେଲେ ପୁଅମାନଙ୍କୁ ଦଣ୍ଡ ଦିଆହେଉଛି, ଦୋଷ ଦିଆହେଉଛି। କିନ୍ତୁ ସେମ୍ ଘଟଣା ଯଦି ପୁଅମାନଙ୍କ ସହିତ ହେବ, ତାହେଲେ ନ୍ୟାୟ ମିଳିବନି। କାହିଁ ଆମର ଇଜ୍ଜତ ନାହିଁ? ଆମେ ପୁଅ ପୁଅ ବୋଲି ଆମର ଇଜ୍ଜତ ନାହିଁ? ମଣିଷ ନାହିଁ? ଆମକୁ ବି ନ୍ୟାୟ ଦରକାର। କିନ୍ତୁ ନାହିଁ, ନ୍ୟାୟ ଆମ ସରକାର କରିନି ପୁଅମାନଙ୍କୁ, ଖାଲି ଝିଅମାନଙ୍କୁ ନ୍ୟାୟ କରିଛି। ତ ଏମିତି କଥା। ତାହେଲେ ଯଦି ସେ ସୁଇସାଇଡ଼୍ କଲା, କ'ଣ କାରଣ? ଯେତିକି ତାଙ୍କର ଅଛନ୍ତି, ତାଙ୍କର ସେ ଝିଅର ଫ୍ୟାମିଲି, ଭାଇ ଯିଏ ବି ଅଛନ୍ତି, ତ ସବୁ ଆସି କହୁଛନ୍ତି ସେ ଲଭ ଦୋଷ, ଲଭର ହିଁ ଦୋଷ, ସେ ହିଁ ପସେଇଛି, ଏମିତି କରିଛି, ଏମିତି ସେ ବାଧ୍ୟ କରିଛି, ଏମିତି ସେମିତି ବହୁତ କଥା। ତାହେଲେ ଲବ ଭାଇ ବାଇଟ୍ ଦେଲେ ହିଁ ଜଣାପଡ଼ିବ। ଖାଲି ମୁଁ ଏତିକି ମୋ ଅଧିକାର ମୁଁ କହୁଛି ଆପଣମାନଙ୍କୁ, ମୁଁ ଲବ ଭାଇକୁ ସପୋର୍ଟ କରୁଛି, ସପୋର୍ଟ କରିବି, ସବୁଦିନ ପାଇଁ ସପୋର୍ଟ କରିବି। କାହିଁକି ବୋଲେ ଦେଖ, ମୁଁ ତାଙ୍କ ସବସ୍କ୍ରାଇବର। ତାହେଲେ ମୁଁ ଖାଲି ତାଙ୍କ ହେଟର୍ସ ମାନଙ୍କୁ କଥା ଶୁଣି ତ ତାଙ୍କୁ ହେଟ୍ କରିବିନି ନା। ତ ନିଜ ତାଙ୍କ ତାଙ୍କ ନିଜ ମୁହଁରେ କହିବେ, ବାଇଟ୍ ଦେବେ, ସୋସିଆଲ ମିଡ଼ିଆ ଆଗରେ ବାଇଟ୍ ଦେଲେ କି କୋର୍ଟରେ ବାଇଟ୍ ଦେବେ, ଯଦି ନିଜେ ତାଙ୍କେ ଯଦି ଠିକ୍ ଅଛନ୍ତି, ତାହେଲେ ମୁଁ ନିଜେ ଜାଣିବି ଠିକ୍ ବୋଲି, ତାହେଲେ ମୁଁ ତାଙ୍କୁ ହେଟ୍ କରିବି। ତ ମୁଁ ଜାଣିନି ନା ପିଲା ତାଙ୍କେ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର କହିବାର ଇଏ କ'ଣ। ତ ଜାଣିଲେ ହିଁ ମୁଁ ତାଙ୍କୁ ହେଟ୍ କରିବି ନା। ତ ଏମିତି ସେମିତି ଆସି ସୋସିଆଲ ମିଡ଼ିଆ କହିଦେବେ କ'ଣ, ମୁଁ ହେଟ୍ କରିଦେବି। ଏମିତି ତ ବହୁତ ଜଣ ଯିଏ ବି ବହୁତ ସେଲିବ୍ରିଟି ହଉ, ଷ୍ଟାର୍ ହଉ, ଯିଏ ବି ହେଲେ ତା ବିଷୟରେ ବହୁତ ହେଟର୍ସ ମାନେ ଅଛନ୍ତି। ତାଙ୍କେ ଏମିତି ସେମିତି କହିଦେବେ, କାରଣ ତାଙ୍କ କଥା କ'ଣ ବିଶ୍ୱାସ କରିଦେବା ନା ନାଇଁ ନା। ତ ସେମିତି ହିଁ ଯଦି ଲବ ଭାଇ ବାଇଟ୍ ନ ଦେଇଛନ୍ତି, ବାଇଟ୍ ଦେଲେ ଜଣାପଡ଼ିବ। ତ ମୁଁ ମୋ ଯେତିକି ମୋ ଓପିନିଅନ୍ ଥିଲା ଆପଣମାନଙ୍କୁ ଜଣେଇଲି ଯେ ଲବ ଭାଇର, ଯଦି ଲବ ଭାଇ ଠିକ୍ ଅଛନ୍ତି ତାହେଲେ ଠିକ୍, ଭୁଲ ଅଛନ୍ତି ତାହେଲେ ଭୁଲ, ମୁଁ ସେଇଟା କହୁନି। କିନ୍ତୁ ଲବ ଭାଇର ବି କଥା ଶୁଣାଯାଉ, ତାଙ୍କେ କ'ଣ କହୁଛନ୍ତି ଆଉ କ'ଣ ବାଇଟ୍ ଦେବେ। ଆଉ ବାଇଟ୍ ଦେଲା ପରେ ଜଣାପଡ଼ିବ ଠିକ୍ କୋଉଟା ଭୁଲ କ'ଣ। ଖାଲି ଝିଅ ଫଟୋ ନେଇ ତ ଆମେ ଦୋଷ ଦେଇପାରିବାନି ନା। ତ ଏମିତି ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି ଏମିତି, ମୁଁ ସବସ୍କ୍ରାଇବର, ତ ମୋତେ କିଛି କିଛି କଥା କଷ୍ଟ ବି ଲାଗୁଛି। ଯେମିତିକି ଆରେ 10 ବର୍ଷ ଯାଏଁ କୁଆଡ଼େ ଥିଲେ ତାଙ୍କ ଫ୍ୟାମିଲି? ଅଚାନକ କୁଆଡ଼େ ଆସିଲେ? ଫ୍ୟାମିଲି ଆସିଲା, ତାର ସ୍ତ୍ରୀ ଆସିଲା, ତାର ଛୋଟ ଛୁଆ ଆସିଲା। 10 ବର୍ଷ ଯାଏଁ କ'ଣ କରୁଥିଲେ? ଏବେ ହଠାତ୍ କୁଆଡ଼େ ଆସିଲେ ନା? ସେଇଟା ବି ତ ଆସେ ଯେ କଥା ନା। ତ ମୁଁ କହିବାକୁ ଚାହୁଁଛି ଏତିକି, ନହେଲେ ଆଉ କିଛି ମୋର କହିବାର ମୋଟିଭ୍ ନାହିଁ। ତ ବହୁତ ସାରା ୟୁଟ୍ୟୁବର ମାନେ ବି ଭିଡ଼ିଓ ବନେଇଛନ୍ତି, ମାନେ କିଏ ସପୋର୍ଟ କରୁଛନ୍ତି, କିଏ ହେଟ୍ କରୁଛନ୍ତି। ମୋର ତା କିଛି କହିବାର ନାହିଁ। କିନ୍ତୁ ମୁଁ ସପୋର୍ଟ କରୁଛି ଭାଇଙ୍କୁ, ସପୋର୍ଟ କରିବି ବି ଆଗକୁ। ଦେଖାଯାଉ କ'ଣ ହେଉଛି। ତାହେଲେ ଏତିକି କହିବାର। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, please like and comment, subscribe କରିଦିଅନ୍ତୁ ପ୍ଲିଜ୍। ଆଉ ରହିଲି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା। ଜୟ ଜଗନ୍ନାଥ।